ରାଜନୀତିରେ ଉତ୍ଥାନ ପତନ ସାଙ୍ଗକୁ ଭାରତ ବିକାଶ ଆଡ଼କୁ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଭଳି ସ୍ଥଳେ ଦେଶର ଏକ ଅଗ୍ରଣୀ ଇଂରାଜୀ ଖବରକାଗଜ ଭାରତର ଶ୍ରେଷ୍ଠ 100 ଜଣ ଶକ୍ତିଶାଳୀ ବ୍ୟକ୍ତିତ୍ୱକୁ ଚୟନ କରିଛି। ଏହାସହ ଏଥିରେ 4 ଜଣ ଓଡ଼ିଆଙ୍କୁ ସ୍ଥାନ ମିଳିଛି। ଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଅଛନ୍ତି। ସୁପ୍ରିମକୋର୍ଟରେ ଜଜ୍ ଥିବା ଦୀପକ ମିଶ୍ରଙ୍କୁ ନୂଆକରି ଏହି ତାଲିକାରେ ସ୍ଥାନ ମିଳିଛି। ସେ 15ତମ ସ୍ଥାନରେ ଥିବାବେଳେ ପିଏମ୍ଙ୍କର ଅତିରିକ୍ତ ପ୍ରମୁଖ ସଚିବ ପିକେ ମିଶ୍ରଙ୍କୁ 26ତମ ସ୍ଥାନ ମିଳିଛି। ଗତବର୍ଷ ସେ 32ତମ ସ୍ଥାନରେ ରହିଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ଏହି ତାଲିକାରେ ସ୍ଥାନିତ ହୋଇଛନ୍ତି। ସେ 30ତମ ସ୍ଥାନରେ ଅଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 65ତମ ସ୍ଥାନରେ ଅଛନ୍ତି। ପୂର୍ବଥର ସେ 53ତମ ସ୍ଥାନରେ ଥିଲେ। ଏହି ତାଲିକାର ଶ୍ରେଷ୍ଠ 8 ଜଣଙ୍କ ମଧ୍ୟରେ ବିଜେପି ନେତା କିମ୍ବା ବିଜେପି ସହ ଜଡ଼ିତ ସଂଗଠନର ମୁଖ୍ୟଙ୍କୁ ସ୍ଥାନ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ଖବରକାଗଜ ପୁଣି ଥରେ 1ନମ୍ବର ସ୍ଥାନ ଦେଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ 2ନମ୍ବର ସ୍ଥାନ ମିଳିଛି। ପୂର୍ବ ବର୍ଷ ସେ 3ୟ ସ୍ଥାନରେ ଥିବାବେଳେ ଗୋଟିଏ ସ୍ଥାନ ଉପରକୁ ଉଠିଛନ୍ତି। ଆର୍ଏସ୍ଏସ୍ ଅଧ୍ୟକ୍ଷ ମୋହନ ଭାଗବତ ଗୋଟିଏ ସ୍ଥାନ ତଳକୁ ଖସି 3ୟ ସ୍ଥାନରେ ରହିଛନ୍ତି। ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଜେଏସ୍ ଖେର 4ର୍ଥ ସ୍ଥାନରେ ଅଛନ୍ତି। ପୂର୍ବଥର ଜଷ୍ଟିସ୍ ଖେର 41ତମ ସ୍ଥାନରେ ରହିଥିଲେ। ଉତ୍ତରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଆଦିତ୍ୟନାଥ ଯୋଗୀଙ୍କୁ ଏଥର ପ୍ରଥମ କରି ଏହି ଖବରକାଗଜ ଶ୍ରେଷ୍ଠ 100 ଜଣଙ୍କ ଭିତରେ 8ମ ସ୍ଥାନ ଦେଇଛି। 5ମ ସ୍ଥାନରେ ଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏଥର 9ମ ସ୍ଥାନକୁ ଖସି ଆସିଥିବା ବେଳେ ଗତବର୍ଷ 9ମ ସ୍ଥାନରେ ଥିବା ରାହୁଲ ଗାନ୍ଧୀ ଏଥର ଗୋଟିଏ ସ୍ଥାନ ତଳକୁ ଖସି 10ମ ସ୍ଥାନରେ ରହିଛନ୍ତି। ଏହାସହ ଗତବର୍ଷ 8ମ ସ୍ଥାନରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଥର 33ତମ ସ୍ଥାନକୁ ଖସି ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।